ओडिशा पाई रेल बजेट रे मिली 5528 कोटी टंका एने केंद्र रेल मंत्री पीयूष गोयल ट्वीट करी सूचना देछंती। विभिन्न रेल प्रकल्प गुडीक पाई राज्य सरकार ए वर्ष दाबी करथिले 7200 कोटी टंका। 2009-14 मध्ये ओडिशार रेल प्रकल्प गुडीक लागी हाराहारी 838 कोटी टंका आसीथिबा बेले 2021-22 560% अधिक अनुदान दिया जाइथिबा रेल मंत्री दाबी करिछंती, जेउंथरे नुआ रेलपथ गेज परिवर्तन एवं दोहरीकरण भळी 39 प्रकल्प रहिछि। मिलथबा सूचना अनुसार खोर्धा रोड बलांगीर 299 किलोमीटर पई 1,50,00,000 टंका, अनुगुल सुकिंदा रोड 98.7 किलोमीटर पई 400 कोटी टंका, हरिदासपुर पारादीप 82 किलोमीटर पई 100 कोटी टंका, तालचेर बिमलागड़ 154 किलोमीटर पई 10 कोटी टंका, जयपुर मालकानगिरी 130 किलोमीटर पई 28 कोटी टंका, जयपुर नवरंगपुर 38 किलोमीटर पई 15 कोटी टंका व्यवहार होइछि। खोर्धा बारंग तृतीय लाइन पई 20 कोटी टंका, संबलपुर टिटलागड़ पई 25 कोटी टंका दिए जाइथिबा सूचना मिलिछि। सेहिपरि संबलपुर तालचेर 174 किलोमीटर रेलपथ दोहरीकरण पई 173.7 कोटी, बांसपाणी टमका दैतारी जखपुरा 180 किलोमीटर दोहरीकरण पई 228 कोटी, चंपाझरण बिमलागड़ 21 किलोमीटर दोहरीकरण पई 2 कोटी, बंधमुंडा रांची 158 किलोमीटर दोहरीकरण पई 320 कोटी टंका व्यवराद होइथिबा जणापड़िछि। सेहिपरि खोर्धा बारंग 35 किलोमीटर तृतीय लाइन पई 20 कोटी, संबलपुर इटलागड़ 182 किलोमीटर तृतीय लाइन पई 200 कोटी, भद्रक निर्गुंडी 80 किलोमीटर को तृतीय लाइन पई 229 कोटी, जगदलपुर कोरापुट 110.2 किलोमीटर तृतीय लाइन पई 164.75 कोटी, विजयनगरम टिटलागड़ संबलपुर 264 किलोमीटर तृतीय लाइन पई 450 कोटी, बुढ़ापंक सालगां तृतीय लाइन पई 215 कोटी एवं मनोहरपुर बंधमुंडा 30 किलोमीटर को तृतीय लाइन करिया पई 40 कोटी टंका व्यवराद करा जायछि। तेबे रेल बजेट्रे राज्यर भागकु नै आरंभ होइगलाणि टीका टिप्पणी। रेल बजेट्कु नैराश्यजनक कहिछन्ति राज्य सरकार। परिवहन मंत्री प्रतिक्रिया रखि कहिछन्ति जे रेल बजेट पई राज्य मागिथिला 7200 कोटी, किंतु केन्द्रर कहिबा अनुसारे राज्यकु मिलिछि 5528 कोटी, हेले वास्तवरे एहा 4500 कोटी बोली परिवहन मंत्री दाबी करिछन्ति। तांको कहिबा अनुजाई राज्य चलित रेल बजेट्रे नुआ प्रकल्प पई नाही, एमितिकि किछि प्रकल्प पई मात्र କିଛି ହଜାର ଟଙ୍କା ଦିଆଯାଇଛି। ଏମିତିକି ଶେଷ ହେବାକୁ ବସିଥିବା କିଛି ପ୍ରକଳ୍ପକୁ ବଢ଼ାଇ ଚଢ଼ାଇ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ସେପଟେ କଂଗ୍ରେସ କହିଛି ଯେ ରେଳ ବଜେଟ୍ରେ ରାଜ୍ୟକୁ ଉପେକ୍ଷା କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଚଳିତ ଥର ରେଳ ବଜେଟ୍ରୁ ଓଡ଼ିଶା ପାଇଁ ଯାହା ଆଶା କରାଯାଉଥିଲା ତାହା ମିଳିନାହିଁ, ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ଆଗକୁ ଆସୁଥିବା ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସେହିସବୁ ରାଜ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଛି। ଓଡ଼ିଶାର ଆବଶ୍ୟକତା ଓ ଅଭିବୃଦ୍ଧି ଦୃଷ୍ଟିରୁ ଯାହା ପାଇବା କଥା ତାହା ପାଇନାହିଁ। କେନ୍ଦ୍ର ରାଜ୍ୟ ମଧ୍ୟରେ ଭିତିରିଆ ରାଜନୈତିକ ସୁସମ୍ପର୍କ ଥିବାରୁ ରାଜ୍ୟର ହକ୍ ଦାବି କେନ୍ଦ୍ର ସାମ୍ନାରେ ସଠିକ୍ ଭାବେ ଉପସ୍ଥାପନ କରିପାରୁନାହିଁ ରାଜ୍ୟ। ସେପଟେ ବିଜେପି କହିଛି ଉପେକ୍ଷା ନୁହେଁ, ଅପେକ୍ଷାଠାରୁ ଅଧିକ ଦେଇଛି କେନ୍ଦ୍ର। ସେଥିପାଇଁ ମୋଦି ସରକାରଙ୍କୁ ରାଜ୍ୟ ସରକାର ଧନ୍ୟବାଦ ଦେବା କଥା। ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେଲେ ରେଳ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସରିବ ବୋଲି କହିଛି ବିଜେପି। ରେଳ ବଜେଟ୍ରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ବଜେଟ୍ରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲ ବଜେଟ୍ରେ ତାହା ନିଆଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଚଳିତ ରେଳ ବଜେଟ୍କୁ ନେଇ ଯେଉଁଭଳି ଭାବରେ ଓଡ଼ିଶାର ଭାଗ ଆସିଛି ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ଦେଖନ୍ତୁ ମଧୁ, କିଛି ସମୟ ପୂର୍ବରୁ ଆପଣଙ୍କ ସହଯୋଗୀ ଯିଏ ଦଉଥିଲେ ମୌସୁମୀ ଯୋଉ ସୂଚନା ଦଉଥିଲେ ଯେ ବାସ୍ତବିକ ଓଡ଼ିଶାକୁ 5528 କୋଟି ଟଙ୍କା ଦିଆଯାଇଛି ଏବଂ ବିଭିନ୍ନ ପ୍ରକଳ୍ପରେ
ଯୋଉ ଅନୁଦାନ ଆସିଛି ସେ ସମ୍ପର୍କ ମଧ୍ୟ ସୂଚନା ଦଉଥିଲେ, ଯାହାକୁ କି କେନ୍ଦ୍ର ରେଳମନ୍ତ୍ରୀ ପିୟୁଷ ଗୋଏଲ ଟ୍ୱିଟ୍ କରିଛନ୍ତି। କିନ୍ତୁ ବାସ୍ତବିକ କେନ୍ଦ୍ର ଯେତିକି ଦଉଛି ବୋଲି କହୁଛି, ରାଜ୍ୟ ପାଇଛି କେତେ ଆଉ କେନ୍ଦ୍ର ଦେଇଛି କେତେ, ତାକୁ ନେଇକି ଉଭୟ କେନ୍ଦ୍ର ଆଉ ରାଜ୍ୟ ଭିତରେ ଏକ ପ୍ରକାର ମୁହାଁମୁହିଁ ହୋଇଛି। ରେଳ ବଜେଟକୁ ନେଇକି ବା ରେଳ ଅନୁଦାନକୁ ନେଇକି ସବୁବେଳେ କେନ୍ଦ୍ର ରାଜ୍ୟ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ହୋଇଥାଏ ଏବଂ ଦବା ନବାକୁ ନେଇକି ଭାଗ ବଣ୍ଟାକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗିଥାଏ। ଏଥର ମଧ୍ୟ ରେଳ ବଜେଟରେ ଯେତେବେଳେ ପିୟୁଷ ଗୋଏଲ କହୁଛନ୍ତି ଯେ 5,528 କୋଟି ଟଙ୍କା ଆମେ ଓଡ଼ିଶାକୁ ଦେଇଛୁ ଏବଂ ପୂର୍ବ ସରକାର ମାନଙ୍କ ତୁଳନାରେ 560% ଅଧିକ ଦେଇଛୁ, ତାକୁ ନେଇକି ବର୍ତ୍ତମାନ ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟରେ ଯିଏ ପରିବହନ ମନ୍ତ୍ରୀ ଅଛନ୍ତି ପଦ୍ମନାଭ ବେହେରା, ତାଙ୍କର କହିବା କଥା ହେଉଛି ଯେ ବାସ୍ତବିକ 5,528 କୋଟି ଟଙ୍କା ନୁହେଁ, ବରଂ 4,500 କୋଟି ଟଙ୍କା ରାଜ୍ୟକୁ ମିଳିଛି, ଯୋଉଥିରେ 500 କୋଟି ଟଙ୍କା ହେଉଛି ପୂର୍ବ ଅନୁଦାନ। ଖୋର୍ଦ୍ଧା ଆଉ ବଲାଙ୍ଗୀର ଭଳି ରେଳ ପ୍ରକଳ୍ପ ଅଛି, ସେଥିପାଇଁ ଯୋଉ ବଜେଟ୍ ଆଲୋକେସନ ହେଇଥିଲା ତାକୁ ମିଶେଇଲେ ଯାଇକି 5,000 କୋଟି ଟଙ୍କା ହେଉଛି। ତେଣୁ ଓଡ଼ିଶାକୁ ଯୋଉ ରେଳ ବଜେଟ୍ ମିଳିଛି ତାହା ଅନୁଦାନ ନୈରାଶ୍ୟଜନକ ଏବଂ ଓଡ଼ିଶାକୁ ଠିକ ଭାବରେ ମିଳିନାହିଁ। ବିଭିନ୍ନ ପ୍ରକଳ୍ପ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଯେଭଳି ଭାବରେ ବିମଲାଗଡ଼ କୁହନ୍ତୁ, ତାଲଚେର ବିମଲାଗଡ଼ କଥା କୁହନ୍ତୁ, ଜୟପୁର ନବରଙ୍ଗପୁର କଥା କୁହନ୍ତୁ, ଜୟପୁର ମାଲକାନଗିରି କଥା କୁହନ୍ତୁ, ଏଗୁଡ଼ିକରେ ମଧ୍ୟ କମ୍ ଅର୍ଥ ମିଳିଛି। ତାର ଉଦାହରଣ ଦେଇଛନ୍ତି ତାଲଚେର ବିମଲାଗଡ଼ 10 କୋଟି ଟଙ୍କା ମାତ୍ର ସେଠି ରଖାଯାଇଛି। ସେଭଳି ଗୁଣୁପୁର ଆଉ ଥିରୁବାଲି ପ୍ରୋଜେକ୍ଟ କଥା କହୁଛି, 2018 ଯାହାକୁ ବ୍ୟବସ୍ଥା ହେଇଥିଲା ଟୋକନ ମନି ହିସାବରେ ଦିଆଯାଇଥିଲା, 100 କୋଟି ଟଙ୍କା ସେଠି ଆଲୋକେସନ କରାଯାଇଛି, 1,000 ଟଙ୍କା ବୋଲି କୁହାଯାଇଛି। ତେଣୁ ଓଡ଼ିଶା ଯେତିକି ପାଇବା କଥା, ଯେତିକି ଓଡ଼ିଶାର ଦାବି 7,200 କୋଟି ଟଙ୍କା ଦାବି ଥିଲା, ବାସ୍ତବିକ ତାହା ଦିଆଯାଇ ନାହିଁ, ରାଜ୍ୟକୁ ଅବହେଳା କରାଯାଇଛି, ଉପେକ୍ଷା କରାଯାଇଛି ବୋଲିକି ସିଧାସଳଖ ଭାବରେ କହିଛନ୍ତି ପରିବହନ ମନ୍ତ୍ରୀ। ଏବଂ ବିଭିନ୍ନ ପ୍ରୋଜେକ୍ଟରେ ଅଧିକ ଅନୁଦାନ ରାଜ୍ୟ ଦାବି କରିଥିଲା, ତାହା ରାଜ୍ୟକୁ ମିଳିନାହିଁ। କିନ୍ତୁ ଏପଟେ ଯଦି ବିଜେପି କଥା ଦେଖିବେ, କିଛି ସମୟ ପୂର୍ବରୁ ବିଜେପିର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଗୋଲକ ମହାପାତ୍ର, ସେ ପ୍ରେସ୍ ମିଟ୍ କରିକି କହିଛନ୍ତି ଯେ ରାଜ୍ୟକୁ ଉପେକ୍ଷା କରାଯାଉନି, ଅପେକ୍ଷାଠୁ ଅଧିକ ମିଳିଛି। ବରଂ ରାଜ୍ୟ ସରକାର ଯୋଉ ଯୋଉ ପ୍ରକଳ୍ପ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ତାର ଜମି ଅଧିଗ୍ରହଣ ଯଦି ତୁରନ୍ତ କରନ୍ତେ, ଯୋଉ ସମସ୍ୟା ଦେଖାଯାଉଛି ଜମି ଅଧିଗ୍ରହଣ ସମୟରେ ଆଇନ ଶୃଙ୍ଖଳା ସ୍ଥିତି ହେଉଛି ତାର ସମାଧାନ କରନ୍ତେ ଏବଂ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରନ୍ତେ, ତାହେଲେ ରାଜ୍ୟ ଅଧିକ ପାଇପାରନ୍ତା। ବରଂ ରାଜ୍ୟ ସରକାର ଯେତିକି ମିଳିଛି ସେଥିପାଇଁ କେନ୍ଦ୍ରକୁ ଧନ୍ୟବାଦ ଦେବା କଥା। ଏବଂ ଏ ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ଯୋଉ ଯୋଉ ପ୍ରକଳ୍ପରେ ଟୋକନ ଆମାଉଣ୍ଟ ଅଛି, 1,000 ଟଙ୍କା ଲେଖା ରଖାଯାଇଛି, ଯଦି ସେ ଜମି ଅଧିଗ୍ରହଣ ତୁରନ୍ତ ହେବ, କାମ ଆଗେଇବ, କେନ୍ଦ୍ରରୁ ଅର୍ଥ ଆସିବାରେ ଅସୁବିଧା ରହିବ ନାହିଁ, ବରଂ ପୂର୍ବ ଯୋଉ ସରକାର ରହିଥିଲା ପୂର୍ବ ସରକାର ତୁଳନାରେ ଏ ସରକାରରେ ଅଧିକ ମିଳିଛି, ଆକୁ ରାଜ୍ୟ ସରକାର ଧନ୍ୟବାଦ ଦେବା କଥା, ଏଭଳି ଯୁକ୍ତି। କିନ୍ତୁ କଂଗ୍ରେସ ଦେଖନ୍ତୁ, କଂଗ୍ରେସ କହିଛି ଯେ ଯାହା ରାଜ୍ୟର ଦାବି ଯାହା ରାଜ୍ୟର ପ୍ରାପ୍ୟ ତାହା ମିଳୁନାହିଁ। ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ ଯେ ପିସିସି ସଭାପତି ସିଧାସଳଖ କହିଛନ୍ତି ଯେ ରାଜ୍ୟ ଦାବି ଆହୁରି ଜୋରଦାର କରୁ ଏବଂ କେନ୍ଦ୍ର ରାଜ୍ୟକୁ ଆହୁରି ଅର୍ଥ ଦଉ, ଏହା ହେଲେ ହିଁ ଓଡ଼ିଶାରେ ରେଳବାଇର ବିକାଶ ହେଇପାରିବ, ରେଳ ପ୍ରକଳ୍ପ ଆଗକୁ ଯାଇପାରିବ। ପ୍ରଶାନ୍ତ, ଯାହାକି ଆପଣ ମଧ୍ୟ ପୂର୍ବରୁ କହୁଥିଲେ କି ଇଏ ପୁରା ଯେତିକ ପ୍ରୋଜେକ୍ଟ ରହିଛି ତାକୁ ଆଗେ ବିଜେଡି ତର୍ଜମା କରିବ ବା ରାଜ୍ୟ ସରକାର ତର୍ଜମା କରିବେ, ତାପରେ ଗୋଟେ ଆନାଲିସିସ୍ ହେଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଯେତିକି ମିଳିଛି ସେତିକିରେ କାମ ଚଳିଯିବ ନା ଇଏ ଦାବି ଆଗକୁ ଆହୁରି ମଧ୍ୟ ବଢ଼ିବା ପାଇଁ କୁହାଯିବ। ଅନ୍ୟପଟେ ଯଦି କହିବା କି ଜମି ଅଧିଗ୍ରହଣ କଥା ଆପଣ କହିଲେ, ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଏଫର୍ଟ ସେଠି ରହୁଛି ରାଜ୍ୟ ସରକାରଙ୍କର, ଏବଂ ଇଏ ଯେଉଁ ସବୁ ସମୟରେ ଏ କଥା କୁହାଯାଇ ଆସିଛି କି ଟଙ୍କା ୟୁଟିଲାଇଜ୍ ହେଇପାରୁନି, ଫେରିଯାଉଛି, ରେଳବାଇ ଏ ପୁରା କାମକୁ ହାତକୁ ଯେଉଁ ଯୋଜନା ନେଉଛନ୍ତି, ଗୋଟେ ଦୀର୍ଘ ମିଆଦୀ ସୂତ୍ରରେ ନେଉଛନ୍ତି, କାମ ସରୁନାହିଁ, ଇଏ ଯେଉଁ ଅଣ୍ଡରଗୋଇଂ ପ୍ରୋଜେକ୍ଟସ୍ ମଧ୍ୟ ରହିଛି ଏବଂ କିଛିଟା ନୂଆ ଲାଇନ୍ ମଧ୍ୟ ରହିଛି, ସେ ସବୁକୁ ଯଦି ଦେଖାଯିବ ତାହେଲେ ଏଠି ଯେଉଁ ଭାଗିଦାରୀ କଥା ଆସୁଛି ଯେ କେନ୍ଦ୍ର ଏବଂ ରାଜ୍ୟଙ୍କ ଭାଗିଦାରୀରେ ହିଁ କିଛିଟା କାମ ଆଗକୁ ବଢ଼ିପାରିବ, ତାକୁ ନେଇକି କ'ଣ ସୂଚନା ରହୁଛି ପ୍ରଶାନ୍ତ? ପ୍ରକୃତରେ ଆମେ ଯଦି ସମ୍ପୂର୍ଣ୍ଣ ରାଜନୀତିରୁ ବାହାରିକି ଆମେ ଯଦି ସ୍ଥିତିକୁ ଆମେ ପରଖିବା ବା ଦେଖିବା କି ବିକାଶ କେତେ ହେଇଛି ଓଡ଼ିଶାରେ, ରେଳବାଇର ବିକାଶ କେତେ ହେଇପାରିଛି ବା କେଉଁ କେଉଁ ନୂଆ ଯୋଜନା ସବୁ କାର୍ଯ୍ୟକାରୀ ହେଇପାରିଛି, କାମରେ ଲାଗିପାରିଛି ଲୋକଙ୍କର, ତାକୁ ଦେଖିଲେ ଆମେ କ'ଣ କହିବା କି ଯେତିକି ମିଳିଛି ସେଥିରେ ବି କାମ ହେଇପାରିବ, କାହିଁକି ନା ଗୋଟେ କୋଭିଡ୍ ପିରିୟଡ୍ ଯେହେତୁ ରହିଥିଲା। ଏବଂ ବାରମ୍ବାର ଏକଥା ଯେତେବେଳେ ବିଜେଡି କହୁଛି କି ଅଧିକ ମାତ୍ରାରେ ରେଭିନ୍ୟୁ ଯାଉଛି ଓଡ଼ିଶାରୁ, ଏବଂ କିନ୍ତୁ ଯଦି ଦେଶ ହିସାବରେ କହିବା ଅଲଗା ରାଜ୍ୟ ତୁଳନାରେ ସବୁବେଳେ ଓଡ଼ିଶାକୁ କମ୍ ଆଲୋକେସନ୍ କରାଯାଉଛି, ତ ଏଠି କଥା ହେଉଛି କି ଫାଇଦା ବେନିଫିଟ୍ ବା ପ୍ରଫିଟ୍ କେତେ ରହୁଛି, ଯେତିକି ଦିଆଯାଉଛି ଯଦି ସେତିକି ୟୁଟିଲାଇଜ୍ ହେଉଛି ତାହେଲେ ପ୍ରଫିଟ୍ ତ ରହିଲା ନାହିଁ। ମୌସୁମୀ ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ବି ଯଦି ଚିନ୍ତା କରାଯାଏ, ଓଡ଼ିଶା ପୂର୍ବ ଅପେକ୍ଷା ଯେତିକି ରେଳ ପ୍ରକଳ୍ପରେ ଅର୍ଥ ପାଉଥିଲା ତାଠୁ ଅଧିକ ପାଇଛି, ଏକଥା ସତ। ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ଯୋଉ ଭାଗିଦାରୀ ରହିଥିଲା, ପିପିପି ମୋଡ୍ର ବିଭିନ୍ନ ଯୋଉ ପ୍ରକଳ୍ପ କରାଯାଉଛି, ରାଜ୍ୟ ସରକାର ଜମି ମଧ୍ୟ ମାଗଣାରେ ଅନେକ ସାଙ୍ଗରେ
ଯୋଗାଇ ଦେଉଛନ୍ତି। ରାଜ୍ୟ ସରକାରଙ୍କର ଭାଗିଦାରୀ ମଧ୍ୟ ରେଳ ପ୍ରକଳ୍ପ ପାଇଁ ରାଜ୍ୟରେ ବଢିଛି ଏବଂ ବିଭିନ୍ନ ସମୟରେ ରେଳ ମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରକଳ୍ପର ସମୀକ୍ଷା କରୁଛନ୍ତି, ଯେଉଁଥିପାଇଁ କି ପ୍ରକଳ୍ପ କାମ ମଧ୍ୟ ଅନେକାଂଶରେ ଆଗେଇଛି ଏବଂ ରେଳ ପ୍ରକଳ୍ପ ଅଧିକ କାର୍ଯ୍ୟକାରୀ ହୋଇପାରିଛି, ଏ କଥା ସତ। ଏବଂ ରାଜ୍ୟ ପୂର୍ବ ଅପେକ୍ଷା ରେଳ ଯୋଉ ଖର୍ଚ୍ଚ ପରିମାଣ ମଧ୍ୟ ବଢିଛି, ଯେତେବେଳେ ତାର ଆସିଛି ରେଭିନ୍ୟୁ ବଢିଛି ସେହି ସମୟରେ ମଧ୍ୟ ରେଳବାଇର ପ୍ରକଳ୍ପ କାମ କୁହନ୍ତୁ ଅନୁଦାନ କୁହନ୍ତୁ ରାଜ୍ୟକୁ ଅଧିକ ଆସିଛି। ଅନେକ ସମୟରେ ଜମି ଅଧିଗ୍ରହଣ ସମସ୍ୟା ରହୁଛି ସତ, କିନ୍ତୁ ତାକୁ ସମାଧାନ କରିବା ପାଇଁ ଅନେକ ଜାଗାରେ ରାଜନୀତିର ଉର୍ଦ୍ଧ୍ୱରେ ରହିଛି କେନ୍ଦ୍ର ଏବଂ ରାଜ୍ୟ ମିଳିତ ଉଦ୍ୟମ ହବାର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ଇଏ ପୁରା କଥାକୁ ଯେବେ ବି ଯେବେ ବଜେଟ୍ କଥା ଆସେ ବା ଆଲୋକେସନ୍ କଥା ଆସେ ସେ ସମୟରେ ଇଏ ଅସନ୍ତୋଷ ଗୋଟେ ରହିଯାଉଛି ଓଡ଼ିଶା ତରଫରୁ କି ଯେତିକି ଡିମାଣ୍ଡ କରାଯାଉଛି ସେ ଅନୁସାରେ ଅନୁଦାନ ମିଳୁନାହିଁ। ଏବଂ ଅନ୍ୟପଟେ ଯଦି ବିଜେପି କଥା କହିବା, ବିଜେପିର କହିବା କଥା କି ଯେତିକି ଆଶା କରାଯାଇଥିଲା ତାଠୁ ଅଧିକ ଦିଆଯାଇଛି ଏବଂ ଗତ ବିଗତ ଦିନମାନଙ୍କରେ ଯେ ସରକାର ଯେତିକି ଆଲୋକେଟ୍ କରୁଥିଲେ ତାଠୁ ଅଧିକ ମିଳୁଛି। ଏବଂ କଂଗ୍ରେସର କହିବା କଥା କି ଦାବିକୁ ଓଡ଼ିଶା ଆହୁରି ଜୋରଦାର କରିବା କଥା, ପୁଣି ଉପେକ୍ଷା କରାଯାଇଛି ଓଡ଼ିଶାକୁ। ତ ଇଏ ମୋଟାମୋଟି ଭାବରେ ରେଳ ବଜେଟ୍କୁ ନେଇକରି ଓଡ଼ିଶାର ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆସୁଛି ତିନିଟି ପ୍ରମୁଖ ଦଳରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଜେଡି ତରଫରୁ ମଧ୍ୟ ଇଏ ନେଇକରି ସୂଚନା ଆମକୁ ଦେଉଥିଲେ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି। ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।